ଶତ୍ରୁ ଓ ମିତ୍ରକୁ ନେଇ ଆଜିର ବିଶେଷ ଉପସ୍ଥାପନା। ମୁଁ ରଞ୍ଜନ। ସବୁବେଳେ ମନେ ରଖିବେ ବନ୍ଧୁଗଣ, କେତେବେଳେ ଶତ୍ରୁଟିଏ ପଛେ ତିଆରି କରିବେ, ମିତ୍ରଟିଏ କେବେ ତିଆରି କରିବେ ନାହିଁ। ମୁଁ ଗୋଟିଏ ଛୋଟ ଉଦାହରଣ ଦେବି, ଆପଣମାନେ ନିଶ୍ଚୟ ସେଥିରୁ ଜାଣିପାରିବେ। ଥରେ ଗୋଟେ ଲୋକଟେ ଗଲାବେଳେ ରାସ୍ତାରେ ଗୋଟେ ଦୁର୍ଘଟଣା ହେଲା। ସେ ଦୁର୍ଘଟଣାରେ ପଡ଼ି ଛଟପଟ ହେଉଥାଏ। କିଛି ସମୟ ପରେ ତାର ଜଣେ ବନ୍ଧୁ ସେ ବାଟେ ଦେଇକି ଗଲା। ଦେଖିଲା ତାର ବନ୍ଧୁ ଜଣକ ବିପଦରେ ପଡ଼ି, ଦୁର୍ଘଟଣାରେ ପଡ଼ି ଛଟପଟ ହେଉଛନ୍ତି, କିଛି ସାହାଯ୍ୟ କରିବା ପାଇଁ। ସେ କିଛି ସାହାଯ୍ୟ ତ କଲାନି, ଚୁପଚାପ ସେଇ କର ଦେଇ ନ ଦେଖିଲା ଭଳି ପଳେଇଗଲା, କାହାକୁ କିଛି କହିଲା ନାହିଁ। ତା ମନ ଭିତରେ ସେ ଚିନ୍ତା କଲା, ଯଦି ମୁଁ ଆକୁ ଏବେ ସାହାଯ୍ୟ କରିବା ପାଇଁ ଯାଉଛି, ମୋର ସମୟ ନଷ୍ଟ, ମୋ କାମ ହୋଇପାରିବନି, ପୁଣି ଅର୍ଥହାନି ହେବ। ମୁଁ ଯଦି କାହା ପାଖରେ କହୁଛି, ସେ କହିବେ ତୁ ତାକୁ ଟିକେ ସାହାଯ୍ୟ କରିଦେ, ଆମେ ଯାଇ ପହଞ୍ଚିବା ଭିତରେ ଡେରି ଅଛି, ତୁ ସେଇଠି ଟିକେ ଅପେକ୍ଷା କରିଥା। ତେଣୁକରି ତା ପାଇଁ ମୋ ସମୟଟା ବି ବର୍ବାଦ ହେଇଯିବ। ମିତ୍ର ହେଇପାରେ, କିନ୍ତୁ ମୋର କାମ ବି ଗୁରୁତ୍ୱପୂର୍ଣ୍ଣ ଅଛି, ଅର୍ଥହାନି ହେବ, ମୁଁ କଷ୍ଟ ପାଇବି, ତା ପାଇଁ ସମୟ ବି ବର୍ବାଦ ବି ହେବ। କିଛି ସମୟ ସେ ତା ଏଇଭଳି କିଛି ଚିନ୍ତା କରି ସେ ତା ରାସ୍ତାରେ ଚାଲିଗଲା। କିଛି ସମୟ ପରେ ତାର ସବୁଠାରୁ ଯିଏ ବଡ଼ ଶତ୍ରୁ ସେଇ ବାଟ ଦେଇ ଗଲା। ଦେଖିଲା ଇଏ କିଛି ଦୁର୍ଘଟଣାରେ ପଡ଼ି ଛଟପଟ ହେଉଛି। କହିଲା, ଭଲ ହେଇଛି, ତୁ ତୋ କର୍ମଫଳ ତୁ ଠିକ୍ ପାଇଛୁ। ତୁ ମୋ ସହିତ ସବୁବେଳେ ଲାଗୁଥିଲୁ, ଭଗବାନ ତୋ କର୍ମଫଳ ତୋତେ ଠିକ୍ ଦେଇଛନ୍ତି। କହିଲା, ରାଗ ଥମଥମରେ ଚାଲିଗଲା। ଚାଲିଯାଇ ଗାଁରେ ଡେଙ୍ଗୁରା ପିଟିଦେଲା ଯେ ସେଇ ଲୋକ ଏଇଠି ଦୁର୍ଘଟଣା ହେଇଛି, ତା କର୍ମଫଳ ସେ ଠିକ୍ ପାଇଲା। ଏଇ କଥାଟା ଧୀରେ ଧୀରେ ସାଙ୍ଗେ ସାଙ୍ଗେ ତା କାନକୁ ଗଲା, ତାଙ୍କ ଘର ଲୋକଙ୍କ କାନକୁ ଗଲା। ତାଙ୍କ ଘର ଲୋକ ସାଙ୍ଗେ ସାଙ୍ଗେ ଆସି ତାକୁ ଦୁର୍ଘଟଣାସ୍ଥଳରୁ ଉଦ୍ଧାର କଲେ। ଉଦ୍ଧାର କରିକି ନେଇକି ଡାକ୍ତରଖାନାରେ ଚିକିତ୍ସିତ କରେ, ସେ ଭଲ ହେଇଗଲା। ଆପଣମାନେ କୁହନ୍ତୁ, ଯେଉଁ ଶତ୍ରୁ ଜଣକ ସେ ଆପଣଙ୍କ ନାଁରେ ଯାଇକି କହିଲା ଯେ ତା କର୍ମଫଳ ସିଏ ଭୋଗିଲା, ଯାହାଦ୍ୱାରା ସିଏ ଆଜି ଭଲ ହେଇକି ଆସିଲା, ସେ ଶତ୍ରୁ ନା ମିତ୍ର? କେମିତି ସେ ଶତ୍ରୁ ହେଲା? ତେଣୁକରି ସଂସାରରେ ସେଇଥିପାଇଁ ମୁଁ କୁହେ, ସଂସାରରେ ମିତ୍ରଟେ ତିଆରି କରିବା ଠାରୁ ଶତ୍ରୁଟେ ତିଆରି କର, ନିଶ୍ଚିତ ତୁମର କାମରେ ଆସିବ। ସଂସାରରେ କେହି ଶତ୍ରୁ ନୁହେଁ, ଏଇଟା ବି ଗୋଟେ ଜିନିଷ ଜାଣିବା। ସଂସାରରେ କେହି ଶତ୍ରୁ ନୁହେଁ, ଆମର ମାନସିକତା ହେଉଛି ସିଏ ଆମ ଶତ୍ରୁ। ଆଉ ଥରେ ଜାଣି ରଖିବା, କେତେବେଳେ ମିତ୍ର ବରଂ ସାହାଯ୍ୟ ନ କରେ, ଶତ୍ରୁ ନିଶ୍ଚିତ ଭାବରେ ଦିନେ ନା ଦିନେ ତୁମକୁ ସାହାଯ୍ୟ କରିବ। ସେ କେମିତି ଶତ୍ରୁ ହେଲା କୁହ? ଜଣେ ଶତ୍ରୁ ଯଦି ରହିଲା, ଯଦି ଜଣେ ଜଣଙ୍କର ଶତ୍ରୁ ରହିଲା, ସିଏ ତୁମ ସାଙ୍ଗରେ ଛାଇ ଭଳି ଲାଗିଥିବ। ତୁମେ କ'ଣ କରୁଛ, କୁଆଡ଼େ ଯାଉଛ, କୁଆଡ଼େ ଆସୁଛ, ତୁମେ କିଛି ଖରାପ କାମ କରିଦେଲେ ସେ ତାକୁ ନେଇକି ଚର୍ଚ୍ଚା କରିବ, ଏ ଏଇ ଜିନିଷଟା ଖରାପ କାମ କରିଦେଲା। ତୁମେ କୁଆଡ଼େ ଯଦି ଅବାଟରେ ଗଲ, ସେ ତାକୁ ନେଇକି ସେ ଚର୍ଚ୍ଚା କରିବ, ଇଏ ସେ ଏଇ ବାଟରେ ଏ ବାଟରେ ଅବାଟରେ ଗଲା। ତେଣୁକରି ସିଏ ସବୁବେଳେ ତୁମ ଛାଇ ପରି ତୁମ ପଛେ ପଛେ ସିଏ ରହିଲା। ତେଣୁକରି ସିଏ ଶତ୍ରୁ ହେଲା କେମିତି? ସେ ତ ତୁମ ପାଖେ ପାଖେ ରହିଲା, ସେ ତୁମର ବନ୍ଧୁ, ସେ ଶତ୍ରୁ ହେଲା କେମିତି? ତୁମେ ଯଦି ଭୁଲ ବାଟରେ ଯାଉଥିଲ, ସେ ତୁମକୁ ଦିଗ୍ଦର୍ଶନ ଦେଲା, ତୁମେ କେଉଁ ଭୁଲଟା କରିଥିଲ ତାକୁ କେମିତି ସମାଧାନ କରିବ, ସିଏ ତାର ବାଟଟାକୁ ସିଏ ଅନ୍ୟ ଲୋକଙ୍କ ମାଧ୍ୟମରେ ତୁମ ପାଖରେ ଆଣି ପହଞ୍ଚେଇଦେଲା। ତୁମର ବି ଚିନ୍ତା କରିବାର ସମୟ ବି ଦରକାର ନାହିଁ। ତୁମ ନିଜ ଭୁଲକୁ ତର୍ଜମା କରିବାର ଆବଶ୍ୟକତା ତୁମର ନାହିଁ। ତୁମ ଭୁଲକୁ ଚିନ୍ତା କରିବାର ସମୟ ତୁମ ପାଖରେ କିଛି ରହିବା ଦରକାର ନାହିଁ। କାହିଁକି ନା ତୁମ ଭୁଲ ପାଇଁ ତୁମ ଶତ୍ରୁ ଚିନ୍ତା କଲା, ତୁମ ଭୁଲକୁ କିପରି ସୁଧାରିବ ସିଏ ତର୍ଜମା କଲା, ତାର ବାଟଟା ତୁମକୁ ବତେଇଦେଲା। ତେଣୁକରି ତୁମକୁ ସରଳ ମାର୍ଗରେ ଯିବା ପାଇଁ ସହଜ ହେଇଗଲା। ସେ କେମିତି ଶତ୍ରୁ ହେଲା ମୋତେ କୁହନ୍ତୁ? ତେଣୁକରି ସେଇଥିପାଇଁ ମୁଁ କୁହେ, ବରଂ ମିତ୍ରଟିଏ ତିଆରି ନ କର, ଶତ୍ରୁଟିଏ ତିଆରି କର, ଯେମିତି ସିଏ ତୁମ ପାଖେ ପାଖେ ଛାଇ ଭଳିଆ ରହିଥିବ, ତୁମର ବିପଦ ଆପଦରେ ସିଏ ରହିଥିବ, ତୁମକୁ ଦିଗ୍ଦର୍ଶନ ଦେବ, ତୁମ ପାଇଁ ଚିନ୍ତା କରିବ। ଏଇ ହେଉଛି ଶତ୍ରୁ, ଯିଏ ତୁମ ପାଖରେ ଛାଇ ଭଳି ରହିଥାଏ। ତେଣୁକରି ମୁଁ କୁହେ, ସଂସାରରେ ଶତ୍ରୁ କେହି ନାହିଁ, ଆଉ ଯାହାକୁ ତୁମେ ଶତ୍ରୁ ବୋଲି ଭାବୁଛ ସିଏ ହେଉଛି ତୁମର ପ୍ରକୃତ ବନ୍ଧୁ। କିଏ ନା ସିଏ ଶତ୍ରୁ, ଯିଏ ତୁମ ପାଇଁ ତୁମ ବିପକ୍ଷରେ ଛାଇ ଭଳି ଲାଗିଥାଏ। ତେଣୁକରି ବନ୍ଧୁ, ଆଜିର ସମାଜରେ ଆମେ ବେଳେବେଳେ ସବୁବେଳେ ଚିନ୍ତା କରୁଛୁ, ବେଳେବେଳେ ଚିନ୍ତା କରନ୍ତି, ବେଳେବେଳେ କାହିଁକି ସବୁ ସମୟରେ ମଧ୍ୟ ଚିନ୍ତା କରନ୍ତି, ଆମ ପାଇଁ ଶତ୍ରୁଟିଏ ତିଆରି ନ ହେଉ। ତିନିଟା ଜିନିଷକୁ ମଣିଷ ଡରେ, ଗୋଟେ ହେଲା ଶତ୍ରୁ, ଗୋଟେ ହେଲା ରୋଗ, ଆଉ ଗୋଟେ ହେଉଛି ଋଣ। ଏ ତିନିଟା ଜିନିଷକୁ ସମାଜ ସବୁବେଳେ ଭୟ କରେ। କିନ୍ତୁ ମୁଁ ଭାବେ ଇଏ ହେଉଛି ଆମର କିଛି ଭୟ କରିବାର ନାହିଁ। ହଁ, ରୋଗ ତାକୁ ଭୟ କରିବା ଦରକାର, କାହିଁକିନା କେତେବେଳେ କ'ଣ ହେବ ତା ପାଇଁ ଆମକୁ କଷ୍ଟ ସହିବାକୁ ପଡ଼ିବ। ଋଣ ମଣିଷର ସେଇଟା ହୁଏତ ଗୋଟେ ବଡ଼ ଶତ୍ରୁ। ସବୁବେଳେ ଚେଷ୍ଟା କରିବା ଆମେ କେମିତି ଋଣ ନ କରିବା ପାଇଁ। ଯଦି ଥରେ ଋଣ ହୋଇଛି ତାହେଲେ ତାକୁ ସମାଧାନ କରିବା ଆମ ପାଇଁ କଷ୍ଟ ହେଇଯିବ। କିନ୍ତୁ ଯାହାକୁ ଆମେ ଶତ୍ରୁ ବୋଲି କହୁଛନ୍ତି, 3 ନମ୍ବର ଜିନିଷ, ଯଦି ଆମେ ତାକୁ କାହାକୁ ଶତ୍ରୁ ଭାବୁଛନ୍ତି, ସେ ଆମର କାହାକୁ କ୍ଷତି କରିବ ବୋଲି ଭାବୁଛନ୍ତି। ଶତ୍ରୁ କେବେ କାହାକୁ କ୍ଷତି କରେ ନାହିଁ, ବରଂ ଶତ୍ରୁ ମଣିଷକୁ ଦିଗ୍ଦର୍ଶନ ଦିଏ। ସେଇଥିପାଇଁ ମୁଁ କହେ, ବରଂ ଗୋଟିଏ ମିତ୍ର ତିଆରି ନ କର, ଜୀବନରେ ଶତ୍ରୁଟିଏ ତିଆରି କର, ଯେମିତି ସେ ତୁମ ପାଖରେ ଛାଇ ଭଳି ରହିଥିବ। ଆଜି ପାଇଁ ଏତିକି।